ଜଗନ୍ନାଥ। ଆମେ ଏବେ ଅଛୁ ନନ୍ଦୀପିଲା ଟେମ୍ପୁଲ, ଗୋଟେ ବଡ଼ ଋଷଭଙ୍କର ମୂର୍ତ୍ତି ଅଛି ବାଙ୍ଗଲୋରରେ। ମୋର ସାତଟା ବଡ଼ ଋଷଭଙ୍କ ମୂର୍ତ୍ତି ଯେଉଁ ଅଛି ସେ ଭିତରୁ ଏଇ ଗୋଟେ ମୂର୍ତ୍ତି ବି 25 ଫୁଟ୍ର ହେବ। ଚାଲନ୍ତୁ ଦେଖିବା କେମିତିଆ ରହିଛି ମନ୍ଦିରର ପରିସର, ଆଉ ଗଣେଶ ମନ୍ଦିର ମଧ୍ୟ ଅଛି, ଦୁଇଟାକୁ ଦେଖିବା। ଯିବା ଦର୍ଶନ କରିସାରି ଯିବା।
सब्सक्राइब करने सहित कमेंट कर जनइबे बैंगलोर बड़ नंदी मूर्ति थी मंदिर देखिले ए संपर्क में किसी मतामत देवे कह लाइक सेयार सब्सक्राइब करेंगे रोचे। Thank you.